20, 21, 20. Good morning again and welcome to second episode from Chandigarh. ଏବେ 10:30 ବାଜିଗଲାଣି ଆଉ ଜୋରରେ ଗରମ ହେଉଛି, ତେଣୁ ଅନୁରାଗ ଆଉ ସମ୍ବିତ ଏଇଠୁ ରିଟର୍ଣ୍ଣ କରିଗଲେ। ନେକ୍ସଟ ଡେଷ୍ଟିନେସନ୍ ଗଡ଼ମଧୁପୁର ଏଇଠୁ ମାତ୍ର 12 କିଲୋମିଟର ଦୂରରେ ଅଛି, ତେଣୁ ବିକାଶ ମୁଁ ସେଇ ଜାଗାକୁ କଭର କରିଦେବା ବୋଲି ଡିସାଇଡ଼ କଲି। ଦେଉଳିରୁ ଗଡ଼ମଧୁପୁରରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ବାରବାଟୀ ଭେଜିଟେବୁଲ ମାର୍କେଟ ପାଖରେ ହିଁ ଲେଫ୍ଟ ଟର୍ଣ୍ଣ ନେବାକୁ ପଡ଼ିବ। ମଧୁପୁର ଏଇଠୁ 10 କିଲୋମିଟର ରହିଲା, କିନ୍ତୁ ରାସ୍ତାରେ ବହୁତ ସାରା ଟର୍ଣ୍ଣସ ଅଛି, ତେଣୁ ଗୁଗଲ ମ୍ୟାପ୍ ନାଭିଗେସନ୍ ଅନ୍ କରିଦେଇଛି। ଏଇଠୁ ବ୍ରାହ୍ମଣୀ ନଦୀର ବ୍ରିଜ୍ ଷ୍ଟାର୍ଟ ହେଉଛି, ଯାହାକି ମହାନଦୀର ପଛକୁ ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀ। ଏଇଠି ବ୍ରାହ୍ମଣୀ ନଦୀ ବହୁଛି। କିଛି ଦିନ ଆଗରୁ ହିଁ ନଦୀରେ ବନ୍ୟା ଆସିଥିଲା, ତେଣୁ ଏବେ ବି ପାଣି ବହୁତ ବେଶୀ ଅଛି ଆଉ ଭ୍ୟୁ ବି ବହୁତ ହି ବଢ଼ିଆ। ଏଇଠିକାର ଭ୍ୟୁ ଦେଖନ୍ତୁ, ଆଜି ବଡ଼ ବଡ଼ କ୍ଲାଉଡ୍ ସବୁ ବି ଅଛି। ଏପଟ ସାଇଡ୍ରେ ପାଣି ପୁରା ଫୁଲ୍ ଅଛି। ଫଟୋ ଉଠେଇଥାନ୍ତ ଆସିଲା ବେଳ କରିବା ତାହେଲେ ସେଇଠି ସାଇଡ଼୍ରେ କେଉଁଠି ରହିଯିବା। এই ବ୍ରିଜ୍ ପୁରୁଣା କାଳର ବ୍ରିଜ୍ ଭଳିଆ ଲାଗୁଛି ଆଉ ସାଇଡ୍ରେ ଗୋଟେ ନୂଆ ବ୍ରିଜ୍ର କାମ ଚାଲିଛି। ତ ଏଇଠୁ ଗଡ଼ମଧୁପୁର 3 କିଲୋମିଟର ରହିଲା ଏବଂ ଏଇଟା ଗୋଟେ ଗେଟ୍ ଭଳିଆ ଲାଗୁଛି। ଓ এই ଗେଟ୍ରୁ ଭିତରକୁ ପଶିବା ମାତ୍ରେ ଭ୍ୟୁ ପୁରା ଚେଞ୍ଜ ହେଇଗଲା। ରାସ୍ତାର ଦୁଇ କଡ଼ରେ ଗଛ ସବୁ ଲଗା ହେଇଛି ଆଉ ପାଣି ବି ଭରିକି ରହିଛି। ଏଇଠୁ ମନ୍ଦିର ଆଉ 2 କିଲୋମିଟର ରହିଲା, ତ ସାମ୍ନାରେ ସେଇ ପାହାଡ଼ ପାଖରେ ହିଁ ଥିବ। ଆମେଜିଂ ଭ୍ୟୁ। ଏଠି ଦୁଇ ସାଇଡ଼୍ରେ ପାଣି ରହିଛି, ତ ଲାଗୁଛି ସତେ ଏମିତି ଆମେ ସାତପଡ଼ା ଯାଉଛେ ଭଳିଆ। ସାଇଡ୍ରେ ଫିସରିଜ୍ ସବୁ ବି ରହିଛି, ତେଣୁ ଲୋକମାନେ ତାଙ୍କର ଜାଲ ସବୁ ସଜାଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆଉ ରାସ୍ତା ବି ସେଇଭଳିଆ ବଢ଼ିଆ ଅଛି। ଏଇଠି ବାଁ କଡ଼ରେ ଗୋଟେ ମନ୍ଦିର ଅଛି। ଏଇଠି ମନ୍ଦିର ଦେଖାଗଲାଣି ସାମ୍ନାରେ। ଏଇଠି ଯାଇକି ଜଗନ୍ନାଥ ମନ୍ଦିରର ବୋର୍ଡ଼ ଅଛି ଆଉ ଏଇଟା ହେଲା ମନ୍ଦିରର ବଡ଼ ଦାଣ୍ଡ। ବହୁତ ହି ସୁନ୍ଦର ଭ୍ୟୁ ଅଛି। ପାହାଡ଼ କଡ଼ରେ ହିଁ ମନ୍ଦିର ବନା ହେଇଛି। ଆଉ ଏଇଠୁ ଆରମ୍ଭ ହେଇଗଲା କି? ମତେ ଲାଗିଲା ସେଇଠୁ ଅଛି। ଠିକ୍ ଅଛି ଭାଇ, ଧନ୍ୟବାଦ ଧନ୍ୟବାଦ। ମନ୍ଦିରର 22 ପାହାଚ ଏଇଠୁ ଷ୍ଟାର୍ଟ ହେଉଛି, କିନ୍ତୁ ମନ୍ଦିର ଟିକେ ଦୂରରେ ଅଛି। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 ପାହାଚ ହେଇଗଲା ଆଉ। 22 ପାହାଚର ଶେଷ ଭାଗରେ 2ଟି ସିଂହ ମୂର୍ତ୍ତି ରହିଛନ୍ତି। ଲାଗୁଛି ଯେମିତିକି ଏମାନେ ଏଇ ଗଡ଼ମଧୁପୁର ଏବଂ ମନ୍ଦିରକୁ ଜଗିକି ରହିଛନ୍ତି। ଏହି ଜଗନ୍ନାଥ ମନ୍ଦିର ଏବଂ ଏହାର ବେଢ଼ା ବହୁତ ହି ବଡ଼ ଅଛି। ମୁଁ ପୁରୀ ବ୍ୟତୀତ ଆଉ କେଉଁଠି ଏତେ ବଡ଼ ଜଗନ୍ନାଥ ମନ୍ଦିର ଦେଖିନି। ଏଇଠି ଜଗନ୍ନାଥଙ୍କର ସିଂହଦ୍ୱାର ରହିଲା, ଯାହାକି ମନ୍ଦିରର ମୁଖ୍ୟ ଦ୍ୱାର ଏବଂ ଏହା ସାଧାରଣତଃ ପୂର୍ବ ଦିଗକୁ ମୁହଁ କରିଥାଏ। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି ଲାଗୁଛି। ଏଇଠି ଗୋଟେ ମିରାକେଲ୍ ହେଲା ଭଳିଆ ଲାଗିଲା। ଆମେ ଖରାରେ ଏତେ ବାଟ ଆସିଲୁ, କିନ୍ତୁ ମନ୍ଦିର ଭିତରକୁ ଯାଇପାରିଲୁନି, ତେଣୁ ମନ ଟିକେ କଷ୍ଟ ହେଉଥିଲା। ତ ଏଇଠି ଗୋଟେ ଟାଇମ୍ଲେସ୍ ଭିଡ଼ିଓ ନେଇକି ଫେରିଯିବା ପାଇଁ ଭାବୁଥିଲୁ। ଡ୍ରୋନ୍ କ୍ୟାମେରା ତ ଥିଲା, କିନ୍ତୁ ପାଖରେ ଗାଁ ଅଛି, ତେଣୁ ପରମିସନ୍ କେମିତି ନେବୁ ଜଣା ପଡ଼ୁନଥିଲା। ଏତିକି ବେଳେ ଭଗବାନ ଭକ୍ତଙ୍କର ମନ କଥା ଜାଣିଲା ପରେ ହଠାତ୍ 2 ଜଣ ଗାଁ ପିଲା ଆସିଲେ
ଏବଂ ମନ୍ଦିରର ଗେଟ୍ ଖୋଲିଦେଲେ ଏବଂ ସେମାନେ ଜଣାଇଲେ କି ମନ୍ଦିରର ବାହାରୁ ଫଟୋ ଏବଂ ଭିଡ଼ିଓ ଜଗନ୍ନାଥ ମନ୍ଦିର। ନେଇ ସତରେ କାଳିଆର ଲୀଳା ଅପାର। ତାର ଡରି ନ ଲାଗିଲେ ଦର୍ଶନ ପାଇବା ମୁସ୍କିଲ। ମନ୍ଦିର ତ ଏବେ ବନ୍ଦ ଅଛି, କିନ୍ତୁ ଏଠି ଲକ୍ଷ୍ମୀ ଜଗନ୍ନାଥଙ୍କର ଚିତ୍ର ରହିଛି। ଏହାକୁ ପତିତପାବନ କୁହାଯାଏ, କାରଣ ଆଗକାଳରେ ଅଛୁଆଁ ଲୋକମାନଙ୍କୁ ମନ୍ଦିର ଭିତରକୁ ଛଡ଼ା ହେଉନଥିଲା, ତ ସେମାନେ ବାହାରୁ ହିଁ ଜଗନ୍ନାଥଙ୍କ ଦର୍ଶନ କରୁଥିଲେ। ପୁରୀର ଶ୍ରୀମନ୍ଦିର ଭଳିଆ ଏଇଠି ମଧ୍ୟ 4ଟି ମୁଖ୍ୟ ଦ୍ୱାର ରହିଛି ଏବଂ ମନ୍ଦିର ପିଢ଼ାରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ସବୁ ରହିଛି। ଏଇଠି କାଳୀ ଠାକୁରାଣୀଙ୍କର ପ୍ରତିମା ରହିଛି। ଏହି ମନ୍ଦିର 200 ବର୍ଷରୁ ବି ପୁରୁଣା ଏବଂ ଏହାକୁ ଏଠାଙ୍କର ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, ଯାହା ଏବେ ତାଙ୍କର 17ତମ ପିଢ଼ିର ଅଧୀନରେ ବହୁତ ରହିଛି। ସୁନ୍ଦର ଏବଂ ୱେଲ୍ ମେଣ୍ଟେନ୍ ଲାଗୁଛି। ଅପର୍ଣ୍ଣା ଧୀର ସିଂ ଏବେ ଏଠାକାର ମହାରାଣୀ। ତାଙ୍କ ପୂର୍ବରୁ ରାଜାମାନେ ହିଁ ଏଠାରେ ସିଂହାସନରେ ବସୁଥିଲେ। ଏଇଠି ପୁଣି ଗଣେଶଙ୍କର ମୂର୍ତ୍ତି ରହିଛି। ଏଇଠି ନୃସିଂହ ଦେବତାଙ୍କର ମୂର୍ତ୍ତି ରହିଛି। ଦେଖନ୍ତୁ ପୁରାତନ ଓଡ଼ିଆ ମନ୍ଦିର ଶୈଳୀର ସୁନ୍ଦରତା। ଏଇଟା ମନ୍ଦିର ଦକ୍ଷିଣ ଦ୍ୱାର ଏବଂ ଏଇଠି ତାଙ୍କର ଦ୍ୱାରପାଳ ରହିଛନ୍ତି। ଏହି ପୁରାତନ ମନ୍ଦିର ଏବେ ମଧ୍ୟ ବହୁତ ସୁନ୍ଦର ଏବଂ ଭଲ ଅବସ୍ଥାରେ ରହିଛି, କିନ୍ତୁ ଏବେ ମଧ୍ୟ ସେତେ ପ୍ରଚାର ପ୍ରସାର ହୋଇପାରିନି ବୋଧେ, ତେଣୁ ଆଖପାଖ ଏବଂ ମନ୍ଦିର କଡ଼ର ସେତେ ଡେଭଲପମେଣ୍ଟ ହୋଇପାରିନି। ଲୋକାଲମାନଙ୍କ ଅନୁସାରେ ଏବେ ମଧ୍ୟ ମନ୍ଦିର ରାଣୀଙ୍କ ଅଧୀନରେ ରହିଛି ବା ସରକାରଙ୍କ ହାତକୁ ଦିଆଯାଏ ନାହିଁ, ତେଣୁ ବୋଧେ ସରକାରଙ୍କ ତରଫରୁ ଏହାକୁ ପର୍ଯ୍ୟଟନ ଡେଷ୍ଟିନେସନ୍ ଭାବେ ଡେଭଲପ୍ କରିବାକୁ ସେତେ ପ୍ରଚେଷ୍ଟା କରାଯାଇ ନାହିଁ। 2018 ମସିହାରେ ମୁଁ ନ୍ୟୁଜ୍18 ଓଡ଼ିଆ ଚ୍ୟାନେଲରେ ରାଣୀଙ୍କ ଇଣ୍ଟରଭ୍ୟୁ ଦେଖିଥିଲି। ସେ ଏଠାକାର ରାଜପ୍ରାସାଦକୁ ଏକ ହେରିଟେଜ୍ ବା ଇକୋ ଟୁ ଡେଷ୍ଟିନେସନ୍ ଭାବରେ ପରିଣତ କରିବା ପାଇଁ ପ୍ଲାନ୍ କରୁଛନ୍ତି, କିନ୍ତୁ ସରିବା ପାଇଁ ଆହୁରି କିଛି ଟାଇମ୍ ଲାଗିବ ବୋଧେ। ରାଜମହଲ ଏଠାରୁ 2-3 କିଲୋମିଟର ଦୂରରେ ଅଛି, କିନ୍ତୁ ଜେନେରାଲ ପବ୍ଲିକଙ୍କୁ କେବଳ ଦୁର୍ଗା ପୂଜା ସମୟରେ ଆଲାଉ କରାଯାଏ। ଆଉ ଆଜି ଲେଟ୍ ବି ହେଇଗଲାଣି, ତେଣୁ ପରେ କେବେ ଆସିକି ସେ ଜାଗାକୁ ବୁଲି ଦେଖିବା। ତାଙ୍କର ପୂର୍ବଜ ଉଦୟ କନ୍ନା ସିଂ ରାଜସ୍ଥାନର ରାଜା ମାନସିଂଙ୍କ ସହ ଓଡ଼ିଶାର ପୁରୀକୁ ଆସିଥିଲେ ଏବଂ ଏଠାକାର କମା ବ୍ରାହ୍ମଣ ଶାସକଙ୍କୁ ପରାସ୍ତ କରି ନିଜ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ ଏବଂ ଏହି ଗଡ଼ ପୂର୍ବରୁ କମାଗଡ଼ ନାଁରେ ଜଣାଯାଉଥିଲା। ଏବେ 12ଟା ବାଜିଗଲାଣି ଆଉ ଜୋରରେ ଗରମ ବି ହେଉଛି, ତ ଏଇଠୁ ବାହାରି ଯିବା। ଆମେ ତ ଏଠାକାର ଜଗନ୍ନାଥ ମନ୍ଦିର ଦେଖିବାକୁ ଆସିଥିଲୁ, କିନ୍ତୁ ଏଠାର ପାହାଡ଼ ଏବଂ ସବୁଜ ଚାଷ ଜମିରେ ଭରା ପ୍ରକୃତି ମଧ୍ୟ ଅତ୍ୟନ୍ତ ମନଲୋଭା। ବର୍ଷା ଦିନ ପାଇଁ ରାସ୍ତାର 2 କଡ଼ରେ ପାଣି ଭରି ଯାଇଛି, ଯାହାକି ଜାଗାର ସୁନ୍ଦରତାକୁ ଦ୍ୱିଗୁଣିତ କରିଦେଉଛି। ଏହି ଜାଗାରେ ପ୍ରକୃତି ଭରି ରହିଛି। ସାମ୍ନାରେ ବ୍ରାହ୍ମଣୀ ନଦୀ ବହୁଛି ଏବଂ ପଛପାଖକୁ ପାହାଡ଼ ଘେରି ରଖିଛି। ଏହା ନେଚର ଟୁରିଜିମ୍ ପାଇଁ ଏକ ଉପଯୁକ୍ତ ଜାଗା। ମୁଁ ଏଠାରେ ଏକ ରୁଡ଼ି ସେଲ୍ଡକ୍ ଦେଖିଥିଲି, ଯାହା ସାଧାରଣତଃ ଶୀତ ଦିନରେ ଅନ୍ୟ ଦେଶରୁ ଆସିଥାନ୍ତି। ତା ବ୍ୟତୀତ ଅନ୍ୟ ୱାଟର ବାର୍ଡ ସବୁ ମଧ୍ୟ ରହିଛନ୍ତି, ତେଣୁ ଏହି ଜାଗାରେ ବାର୍ଡ ଫଟୋଗ୍ରାଫି ମଧ୍ୟ କରିହେବ। ভিডিওକୁ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ ମୟୂରଭଞ୍ଜ ଦେବକୁଣ୍ଡର ଆସିବ ଏବଂ ତାପରେ କେଉଁଝର ଅନ୍ୟ ଆଟ୍ରାକ୍ସନ୍ ସବୁ ଆସିବ। ବାଏ, ଷ୍ଟେ ହୋମ୍ ଆଣ୍ଡ ଷ୍ଟେ ସେଫ୍।